ଲିଖିତ ପ୍ରତିଶ୍ରୁତି ତ ଛାଡ଼ନ୍ତୁ, ଯେଉଁ ପ୍ରକାରର ମିଠା ମିଠା ଚିକିଣିଆ କଥା ତାଙ୍କଠୁ ଭଲସେ ବୋଧେ କେହି ଜାଣିନାହାନ୍ତି ମୁଁ ଭାବୁଛି। ନିଜ ତାଙ୍କ ପିଲା ଛୁଆମାନଙ୍କୁ ଏଇଠି ପୋଷ୍ଟ ଦେଇ ଦେଉଛନ୍ତି, ଅଥଚ ରିକ୍ରୁଟମେଣ୍ଟ କାଢ଼ୁନାହାନ୍ତି। ସିଏ ଆମକୁ 10 ବର୍ଷ ହେଲାଣି ଜଗେଇଛି, ଆମେ 10 ବର୍ଷ 10 ଦିନରୁ ବି ଅଧିକ ସମୟ ଏଇଠି ବସିବାକୁ ରାଜି ଅଛୁ, କାରଣ ତାଙ୍କୁ ସେଭଳିଆ କରପ୍ସନ୍ କରିବା ପାଇଁ ଇଜି ହେଉଛି। ଆଉଟସୋର୍ସିଂ ମାଧ୍ୟମରେ ଅଣଗୁଡ଼ିଏ ପିଲାଙ୍କୁ ଦିଆହେଉଛି ଚାକିରି ନିଯୁକ୍ତି। ପୋଷ୍ଟ ସେମାନେ କ'ଣ କରୁଛନ୍ତି ନା, ରିଟାୟାର୍ଡ ଯେଉଁ ଜେଇମାନେ କରୁଛନ୍ତି, କରେଣ୍ଟ ଜେଇ ଖାଇ ଖାଇ ତାଙ୍କ ପେଟ ଫୁଲିଗଲାଣି। ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ନିର୍ମାଣ ସୌଧ ଆଗରେ। ନିର୍ମାଣ ସୌଧ ସାମ୍ନାରେ କିପରି ଷ୍ଟୁଡେଣ୍ଟ ମାନେ ଜୋତା ସଫା କରୁଛନ୍ତି, ପରିବା ବିକୁଛନ୍ତି, ବହି ବିକୁଛନ୍ତି, ତା ସହିତ ଯେଉଁ ସବୁ ରହିଛି ନେଲ୍ ପଲିସ୍ ଜୁଏଲେରୀ ସବୁ ବିକୁଛନ୍ତି। କାହିଁକି ନା ତାଙ୍କର ଯେଉଁ ଜେଇର ପୂର୍ଣ୍ଣ ନିଯୁକ୍ତି, ରିଟାୟାର୍ଡ ଜେଇର ପୂର୍ଣ୍ଣ ନିଯୁକ୍ତି, ଯେଉଁପରି ରିଟାୟାର୍ଡ ପର୍ସନ୍ ମାନଙ୍କୁ ଜେଇର ନିଯୁକ୍ତି ଦିଆଯାଉଛି, ଏବଂ ଯେଉଁ ଷ୍ଟୁଡେଣ୍ଟ ଏଲିଜିବୁଲ, ଯେଉଁ ଷ୍ଟୁଡେଣ୍ଟ ପାଠ ପଢ଼ିକି ଏସବୁର ଭାଗିଦାର, ସେମାନଙ୍କୁ ଦିଆଯାଉନି। ସେ ନେଇ ଆଜି ନିର୍ମାଣ ସୌଧ ସାମ୍ନାରେ ସେମାନେ ରାଲି କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଜୋତା ସଫା କରୁଛନ୍ତି ଭାଇ, ପାଠ ପଢ଼ିଛନ୍ତି ଆଜି ଜୋତା ସଫା କରୁଛନ୍ତି, ଆଜି ଏ ଅବସ୍ଥା କ'ଣ ପାଇଁ? ବହୁତ ଦୁଃଖ ଲାଗୁଛି କହିବା ପାଇଁ ଯେ ଆମେ ଡିପ୍ଲୋମା ଇଞ୍ଜିନିୟର୍ସ ଆଜି ରାଜରାସ୍ତାରେ ଜୋତା ପଲିସ୍ କରୁଛୁ। ନା ସରକାର ଆମ କଥା ଶୁଣୁଛନ୍ତି, ନା ଏ ୱାର୍ଡ଼ ଡିପାର୍ଟମେଣ୍ଟ ଆମ କଥା ଶୁଣୁଛନ୍ତି, ନା କେହି ଆମ କଥା ଶୁଣୁଛନ୍ତି। ଦେଖନ୍ତୁ, 2014 ଶେଷ ଥର ପାଇଁ ୱାର୍ଡ଼ ଡିପାର୍ଟମେଣ୍ଟର ଜେଇ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା। 14ରୁ ଆଜି 24 ହେଲାଣି, ଦୀର୍ଘ 10 ବର୍ଷ ହୋଇଗଲାଣି, 10 ବର୍ଷ ହେଲା ଭ୍ୟାକେନ୍ସି ଜିରୋ, ଟୋଟାଲ ଭ୍ୟାକେନ୍ସି ନାହିଁ। ଆମେ ଏଠି ବହୁତ ଥର ଆସିଛୁ, ଗ୍ରିଭାନ୍ସ ଦେଇଛୁ, ଆମକୁ ଡାକିକି କଥା ହେଇଛନ୍ତି, ଆମକୁ ଭଣ୍ଡେଇ ଦେଉଛନ୍ତି, ନା ଆମେ ଏଥର ଦେବୁ, ନେକ୍ସଟ ନୋଟିଫିକେସନ୍ ଆସିଲେ ତୁମ ଜେଇ ପୋଷ୍ଟ ଆଡ଼ ହେଇକି ଆସିବ। ନେକ୍ସଟ ନୋଟିଫିକେସନ୍ ବି ଆସିଲା, କିନ୍ତୁ ୱାର୍ଡ଼ ଡିପାର୍ଟମେଣ୍ଟ ଗୋଟିଏ ହେଲେ ପୋଷ୍ଟ ମ୍ୟାଡ଼ାମ୍ ଆସିଲା ନାହିଁ, ଯେଉଁଠିକି ୱାର୍ଡ଼ ଡିପାର୍ଟମେଣ୍ଟ 1000ରୁ ଉର୍ଦ୍ଧ ପୋଷ୍ଟ ସାଙ୍କ୍ସନ୍ ପୋଷ୍ଟ ଭ୍ୟାକେନ୍ସି ହେଇକି ପଡ଼ିଛି। ଭ୍ୟାକେନ୍ସି ହେଇକି ପୋଷ୍ଟ ପଡ଼ୁଛନ୍ତି, ପୋଷ୍ଟ ଯାଉଛି କୁଆଡ଼େ? ତାହେଲେ ପୋଷ୍ଟ ସେମାନେ କ'ଣ କରୁଛନ୍ତି ନା, ରିଟାୟାର୍ଡ ଯେଉଁ ଜେଇମାନେ କରୁଛନ୍ତି, କରେଣ୍ଟ ଜେଇ ଖାଇ ଖାଇ ତାଙ୍କ ପେଟ ଫୁଲିଗଲାଣି, ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ଚାକିରି ଦିଆହେଉଛି ପୁନଃନିଯୁକ୍ତି, ଆଉଟସୋର୍ସିଂ ମାଧ୍ୟମରେ ଅଣଗୁଡ଼ିଏ ପିଲାଙ୍କୁ ଦିଆହେଉଛି ଚାକିରି ନିଯୁକ୍ତି, ଆଉ ଇଏ ବହୁତ ବଡ଼ ଗୋଟେ ସ୍କାମ୍ ଚାଲିଛି। ନେତା କଳ ଶାସନ ପ୍ରଶାସନ ସବୁ ମିଶିକି ଗୋଟେ ସ୍କାମ୍ ଚଲାଇଛନ୍ତି, ଆମ ସହିତ ପ୍ରତାରଣା କରୁଛନ୍ତି। ଆମେ ଚାକିରି ମାଗିଲେ ଆମକୁ ପେଟରେ ଗୋଇଠା ମାରୁଛନ୍ତି, ଆମେ ବହୁତ ଦୂର ଆସିଲୁଣି, ଏମାନେ ଆମକୁ ମିଛ କଥା କହି ଭଣ୍ଡେଇ ଦେଉଛନ୍ତି। ତେଣୁ ଆଜି ଆମେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆମ ସହିତ ଯାଇକି ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯାଇକି ପ୍ରଶ୍ନ କରନ୍ତୁ ଯେ ତମେମାନେ କାହିଁକି ମିଛ ପ୍ରତିଶ୍ରୁତି ଦେଉଛ, ଆଉ 1000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଥିଲେ ମଧ୍ୟ ତମେ କାହିଁକି ବାହାର କରୁନ। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଗଭର୍ଣ୍ଣମେଣ୍ଟ, ମୁଁ ପଚାରିବାକୁ ଚାହିଁବି, ଯେଉଁ ନିର୍ମାଣ ସୌଧ ସାମ୍ନାରେ ଆଜି ରାଲି ଦେଇଛନ୍ତି, ପୂର୍ବରୁ ଅନେକ ଥର ଦାବି ଜଣାଇଛନ୍ତି ହେଲେ ଦାବି ପୂରଣ ହେଇନି, ଏଥର ଦାବି ଜଣାଉଛନ୍ତି ପୂରଣ ହେବ କି, ଆପଣ କ'ଣ ଲାଗୁଛି? ସେଇ ଆଶାରେ ତ ନେଇକି ଆସିକି ଆଜି ବସିଛୁ କି ସରକାର ଆମ କଥା ଶୁଣିବ, କିମ୍ବା ଡିପାର୍ଟମେଣ୍ଟର ଯେଉଁମାନେ ମୁଖ୍ୟ ଅଛନ୍ତି ଏସି ରୁମ୍ରେ ବସିଛନ୍ତି, ସେମାନେ ହୁଏତ ଆଜି ଆମ କଥା ଶୁଣିବେ ବା ଆମର ଦୁଃଖ ବୁଝିବେ ବୋଲି। କିନ୍ତୁ ଆଶା ତ ସେମିତି କରିକି ଆସିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆନ୍ଦୋଳନ ଆଗକୁ ନେଇଛୁ, କିଛି ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ବି ଆନ୍ସର୍ ଆସିନାହିଁ କି ଆମେ ତମ କଥା ଶୁଣୁଛୁ କି ତମ କଥାର ଆମେ ପ୍ରତିବାଦ ମାନେ ତା'ର ରିପ୍ଲାଏ ଆମେ କରୁଛୁ କି ଆମେ ଚେଷ୍ଟା କରୁଛୁ, ସେତିକି ବି ନାହିଁ। ସେମାନେ ଏଇଟା ଗୋଟେ ଟାଇପ୍ର ସ୍କାମ୍ ଚଲାଇଛନ୍ତି, ଗୋଟେ ଛୋଟ ମାନେ ବଡ଼ ସ୍କାମ୍ କହିଲେ ଚଳେ। ଏମାନେ କ'ଣ କରୁଛନ୍ତି ନା, ପ୍ରତିଟି ପୋଷ୍ଟ ଯାହା ବି ଭେକେନ୍ସି ତାଙ୍କ ପାଖରେ ଅଛି ସେମାନେ ଓଏସ୍ଏସ୍କି ଆଜ୍ଞା ଦେଉନାହାନ୍ତି। ସେମାନେ ଓଏସ୍ଏସ୍ସି ଯେତେବେଳେ ରିକ୍ୱିଜେସନ୍ ଭେକେନ୍ସି ବନ୍ଦ କରିବା ପାଇଁ ଯାଉଛି, ତାପରେ ସେମାନେ କାଢ଼ୁଛନ୍ତି ନୋଟିସ୍ ଯେ ଆମ ପାଖରେ ମେନ୍ ପାୱାର କମ୍ ଅଛି, ଆମେ ରିଟାୟର୍ଡ ପର୍ସନ୍କୁ ଏମ୍ପ୍ଲୟ କରିବା ପାଇଁ ଚାହୁଁଛୁ ବା ଗୋଟେ ଆଉଟସୋର୍ସିଂ ଥାର୍ଡ ପାର୍ଟି ପାଖରୁ ଆଣିବା ପାଇଁ ଚାହୁଁଛୁ, କାରଣ ତାଙ୍କୁ ସେଭଳିଆ କରପ୍ସନ୍ କରିବା ପାଇଁ ଇଜି ହେଉଛି। କେବଳ ୱାର୍କସ୍ ଡିପାର୍ଟମେଣ୍ଟ ନୁହଁ ଆଜ୍ଞା, PRD ଡିପାର୍ଟମେଣ୍ଟ, ଯେମିତିକି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆହୁରି 146 ଭେକେନ୍ସି ଅଛି, ଯେଉଁଟାକି AEE ମାନେ ଯାଇଛନ୍ତି ପ୍ରମୋସନ୍ ହେଇକି AEEକୁ, ତ ସେ ଭେକେନ୍ସି ମଧ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ସେମାନେ ସବୁ ଯେଉଁ ଡିପାର୍ଟମେଣ୍ଟ, ଆଉ PH ଡିପାର୍ଟମେଣ୍ଟରେ ମଧ୍ୟ 147 ପୋଷ୍ଟ ସାଙ୍କ୍ସନ୍ ହେବା ପାଇଁ ଆସିଥିଲା, କିନ୍ତୁ ସାଙ୍କ୍ସନ୍ କରୁନାହାନ୍ତି। କେଉଁ ଶାସନର କେଉଁ କଳରେ ନା କଳରେ ସେ କାଗଜ ଲୁଚି ଯାଉଛି, ଆଉ ଯାହାଫଳରେ ଆମେ ଏ ଅନ୍ୟାୟର ସମ୍ମୁଖୀନ ହେଉଛୁ। ଆଉ ଏଇଟା ବହୁତ କଷ୍ଟ ଲାଗୁଛି ଯେ ଆମେ ଆସିକି ରାଜରାସ୍ତାରେ ମାଗିବୁ କ'ଣ ପାଇଁ, ତୁମ ପାଖରେ ଅଛି ତୁମେ ଦିଅ, କିନ୍ତୁ ସେମାନେ ସେତିକି ବି ସରକାର ତରଫରୁ ଶୁଣିବା ପାଇଁ ସେମାନେ ରାଜି ନାହାନ୍ତି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ପାଠ ପଢ଼ିବେ, ତାପରେ ଜୋତା ପଲିସ୍ କରିବେ, ପରିବା ବିକିବେ, ପାଠ ପଢ଼ିବାର ମୂଲ୍ୟ ରହିଲା କେଉଁଠି? ତାହେଲେ ଆମ ସହିତ ଅଛନ୍ତି ଆଉ କିଛି, ଆଜି ଜୁଏଲେରୀ ବିକୁଛନ୍ତି, ଆସି କସ୍ମେଟିକ୍ ବିକୁଛନ୍ତି, କ'ଣ ପାଇଁ ଆଜି ପାଠ ପଢ଼ିଛନ୍ତି ରାଜରାସ୍ତାରେ ପୁଣି ବସିବେ? ଦେଖନ୍ତୁ, ବାପା ମାଆ ମାନେ ଆମକୁ ଗୋଟେ ଆଶାରେ ପାଠ ପଢ଼ାଇଥିଲେ କି ଏମାନେ ଯେମିତି ହେଲେ ଗୋଟେ ଇଞ୍ଜିନିୟର ହେବେ,
किंतु आम एबे जाए गोटे भी वर्क्स डिपार्टमेंट 10 वर्ष होलेनी तार कोनोसी पोस्ट बाहर करी नहीं कि आम आटलिस्ट अप्लाई करि परिबो बोली 10 वर्ष होलेनी तार काम केमिति होउची आम जाणी भी पारु नहु कि काम केमिति होउची सेथिपै आम राजरास्ता को ओल्लैक आसछु एते संख्या रे पिला एकाठी होइछु कि समस्ते चूड़ी बिकिबु पाउंजी बिकिबु झुमका बिकिकी आमर करिबु आउ कोन करिबु कारण आम पाखक बार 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 आसीचु बार बार ग्रीभियंस दिहि कि आम कथ शुणु बाकी एवं जाए कि भी रेस्पन्स नहीं आराम से अच्छा कि आम ये खरारे आसिक बसिक समय है बसचु आउ ये आंदोलन सेत पर्यटन सरबनी जेपर्यंत आम वर्क्स डिपार्टमेंट तार पोस्ट न बाहर करते दिन पर्यंत ये बसबू सी आमको 10 वर्ष होगे जगे आम 10 दिन भी अधिक समय ये बस को राजी अच्छा आपुले वर्क्स डिपार्टमेंट जिते पर्यटन से मानकर दाबी न शुणी से राली जारी रम सहित अच्छा आउ कि स्टूडेंट सहित आलोचना करवा भाई आज राजरास्त पर बिकुं पाठ पढ़ी पुणी राजरास्त पर बिकुं कौन कह आज्ञा पर बाध्य 2014 पोस्ट बाहरी एपर्त 10 वर्ष होगा पोस्ट बाहरी बाध्यना आम पर बिकुचे केत दस वर्ष होगा पोस्ट बाहरी पोस्ट जाऊँ कड़े पोस्ट जा पुनर्निजुक्ति जो मैंने रिटायर्ड हो जाते पिला छुआ मानक ये पोस्ट दे दौरान अथच रिक्रुटमेंट काढ़ू ना अज्ञा जो मैंने पाठ पढ़े बापा माँ पैसा खर्च करेंगे पिला पाठ पढ़े हेले निजुक्ति बाहर 10 वर्ष होगा राज्य सरकार कौन जापार ना पाने कर आज्ञा राज्य गवर्नमेंट गवर्नमेंट पूरा सही जाइछंती आज्ञा सरकार पूरा सही जाइछंती नहीं नहीं माने देखो वर्क डिपार्टमेंट हो पूरा गालुआ डिपार्टमेंट लिखित तो प्रतिश्रुति तो छाड़त जो प्रकार मीठा मीठा चिकणिया कथू भल से बोलते कहीं जाणी ना भाई पूर्व सोमवार दिन आम सेम डिमांड नहीं बसलु आम जाइलु आमर एडिशनल सेक्रेटरी देखा करूँ आमको प्रतिश्रुति दे आज्ञा आम पाखे किसी ना आम ह्यूज भैकेंट आपको देचु अलरेडी व्टर रिसोर्स जेहतु नोडाल बड़ी आम व्टर रिसोर्स को पठेदेचु आम गलु आम पिला गल व्टर रिसोर्स को पचारे आज्ञा बाहर हो कि पोस्ट ना हाँ सी आमको देवे आम बाहर को देखो पूर्व सोमवार आज से हीगला सात दिन एति भितर ओएसएससी तार भैकेंट बाहर कर देला अलग डिपार्टमेंटर कि वर्क्स डिपार्टमेंट तार पोस्ट बाहर कला ना मोर गोटे क्वेश्चन 10 वर्ष होगा आपणकर रिटायर्ड होती समस्ते 60 वर्ष जेहतु गवर्नमेंट रू रिटायर्ड होती 10 वर्ष में पाखापाखि 1000 रिटायर्ड होते जाए आप 1000 रिटायर्ड जगार जो रिटायर्ड पोस्ट गुड़ाक आपड़ कम केमी कर रिपोर्ट गवर्नमेंट को दिंतु आज जब भूमिकाल भाया ओवरब्रिज गली था केवल ये वर्क्स डिपार्टमेंट दाइप कारण आप जे रिक्रुटमेंट करना आप शिक्षित मेधावी छात्र छात्री रास्त बसुँ से रिक्रुटमेंट करना कौ मान रिक्रुटमेंट कर कौन करें चतुरतर सहकार जो मैंने मानने रिटायरमेंट पर्सन को रिजॉइन करी पी पी आम जो मैंने माने जो मैंने आउटसोर्सिंग जो मैंने जमती है इंजीनियर मान पुओ जमी ईआईसी मान पुओ अनोड़िया पूरेकि आजिका डेट्रे सब मेधावी छात्र भविष्य सहित वर्क डिपार्टमेंट खेल खेलु एणु एम जब वर्क डिपार्टमेंट आर आगामी दिन में जब आर पदक्षेप ननिए राजरास्त निल 30,000 छात्र छात्री राजरास्त गले जब आप शुणुले निर्माण सौद आगे जोपर वर्क्स डिपार्टमेंट को दाबी जनाऊँ जो जी छात्र छात्री मैंने दीर्घ 10 वर्ष है पाठ पढ़ु कौन सी भी वैकेंसी बाहरी ना कौन सी पोस्ट वैकेंसी बाहरी ना से नहीं जो मैंने एलिजिबल से जॉब मिलूना जो मैंने एलिजिबल नुह जो मैं रिटायर पर्सन से जॉब मिलूँ से नहीं से दाबी जन पूर्वर अनेक थर दाबी जन बारंबार प्रतिश्रुति मिली प्रतिश्रुति कौन ना कौटे पानी गार साजि जाए तेब देखा बाकी रहा एज डिपार्टमेंट निर्माण सौद केवे एम दाबी शुणी भुवनेश्वर कैमेरा पर्सन जितू सहित बबिता पाणिग्राही रिपोर्ट दिनांक टीवी।